ପାସରେ ଦେବେ ଏଇ ସବୁ କାହିଁକି ପାସରେ ଦେବି ଆରେ ଯାହା ପାଖରେ ସମ୍ଭାବନା ଅଛି ତାକୁ ମୁଁ ସୁଯୋଗ ଦେବିନି କାହିଁକି ଯେତେ ଟଙ୍କା ଖର୍ଚ୍ଚ ହଉ ପଛେ ଝାନ୍ସିକୁ ମୁଁ ବିଧାୟିକା କରେଇବି ଝାନ୍ସି ଏମଏଲଏ ହେଇ ପ୍ରଥମେ ବିଧାନସଭା ହେଇଯିବ ए बाबू कौन? ये बेकार कथा बंद कर बेकार हां सुनबे के मोर खर्च नहीं ना ए ଝାନ୍ସି ତୁ ଚାଲି ଯାଉଛୁ କୁଆଡ଼େ ଚାଲି ଯିବ ନା କାଳେ କରିବ ତୁ ତ ଏନ୍ତା କଥା କହୁଛୁ ଯା ଏଇ ଜୀବନ ସମ୍ଭବ ନାହିଁ ସେ କାହିଁକି ସମ୍ଭବ କଣ ତମମାନଙ୍କ ମୋ ଉପରେ ବିଶ୍ୱାସ ନାହିଁ ନା ଭରସା ନାହିଁ ए बाबू मोर तो निज ऊपर भरोसा नहीं नो मोर भाग ऊपर भी भरोसा नहीं नो ଆରେ ତୋ ଭାଗ୍ୟ ମୁଁ ବଦଳେଇ ଦେବି ଯଦି ତୋର କିଛି ଆପତ୍ତି ନଥାଏ ଆଉ ତୋ ସାନ ଭାଇର କିଛି ଅଭିଯୋଗ ନଥାଏ ମୁଁ ତୋତେ ବାହା ହେବି ଜାଣିଛି ୟା ପରେ ତମେ ମାନେ ମତେ ନିଶ୍ଚୟ ପଚାରିବ ମତେ କଣ ଭୁବନେଶ୍ୱରରେ ଝାନ୍ସି ଠାରୁ ସୁନ୍ଦରୀ ଝାନ୍ସି ଠାରୁ ଶିକ୍ଷିତା ଝାନ୍ସି ଠାରୁ କୋଟିପତି ଝିଅ ମିଳିଲେନି ଯେ ମୁଁ ପଶ୍ଚିମାଞ୍ଚଳରେ ଲାଞ୍ଜିଗଡ଼ ଝାନ୍ସିକି ବାହା ହେବାକୁ ଚାହୁଁଛି ସୁନ୍ଦରୀ ଶିକ୍ଷିତା ଝିଅ ତ ମିଳିବେ ନିଶ୍ଚୟ ହେଲେ ଝାନ୍ସି ଭଳି ପ୍ରତିଭା ସମ୍ପନ୍ନ ଝିଅ ମୁଁ ଆଉ କେବେ ବି ପାଇପାରିବିନି ଏ ଝାନ୍ସି କଣ ତୁ ମୋ କଥାରେ ରାଜି ତୁ କଣ ମତେ ଖାଲି ହାତରେ ଫେରେଇ ଦେବୁ ଝାନ୍ସି ଆମେ କିଛି କହୁନୁ କାହିଁକି ଏ ଝାନ୍ସି ତୁ କିଛି କହୁନୁ କାହିଁକି काना कहबी बाबू काना कहबी भाई तोर कथा सुनी करी मते गुंगी ही जाउ छे ଝାନ୍ସି कि राजीगढ़ टुकेल बाबा भुवनेश्वर बह ए बाबू मेट्रो कोर्स के मुड़े बुइबा पर भाग ने अछि मुई सुना कोर्स के लोग का काई छे फिर जा बाबू तू इनु फिर जा नहीं प्रिंस बाबू के खाली खाली फिरवा के मुना चाहे ए दुना हाँ तार माने तुई भी कहू मु ये प्रिंस बाबू के बियाह में अरे दुना ये प्रिंस बाबू तो हमर घरे पाद रोकना पड़नु मोर भाई একটা बार फटकुचे बेर आले सते सता बिलाई कोली सुमुचे और हम पिला लगर मुंडे गचे सते सते बेचार उठछे रे ଆଲୋ ଏ ଝାନ୍ସି ଏସବୁ ଅନ୍ଧବିଶ୍ୱାସ ତୁ ଆକୁ ବିଶ୍ୱାସ କରୁଛୁ ନାଇଁ ଝାନ୍ସି ମୁଁ ଆଜି ତତେ ବାହା ହେବି काना कोई बाबू आज हम मोर बियाह का हाँ मोर मूड काना है जाउछे हाँ रानी आज हम तोर बियाह का मु जाउचे सबके रखमी पूरा? तो बाहर करो बियाह तो करमी मु जाउचे सबके ए रखमी दुना मोर कथा सुन ଝାନ୍ସି ଆରେ ସେ ଯାଉ ବାହାଘର ବ୍ୟବସ୍ଥା କରୁ ओ बियाह कर ए बाबू एता कोई तुम वेरी कर तुम काय अब कथा निनो प्रताप नेनो कोते छकाई लेनो फटा आज हम मोर बियाह कर ए बाबू ई कथा के मुई मोर मन के नहीं बुझे नहीं पावा ତାମାନେ ତୁ କଣ ଚାହୁଁଛୁ ସବୁଦିନ ପାଇଁ ଲାଞ୍ଜିଗଡ଼ ତୋ ଆଖିରେ ମୁଁ ସେ କଦାକାର ବଞ୍ଚି ରହିଛି ଝାନ୍ସି ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ମୋର ଲାଞ୍ଜିଗଡ଼ ଅସମ୍ଭବ ହେଇଛି ବିଶ୍ୱାସ କରି ଚାହୁଁଛି ସେଇ ଦିନଠୁ ମୁଁ ନିଜ ଆଖି ଲୁହରେ ନିଜେ ଗାଧଉଛି ବଞ୍ଚି ଥାଇବି ମୁଁ ପରି ଯାଇଛି ବିଶ୍ୱାସ କର ଯଦି ତୁ ମୋତେ ବଞ୍ଚି ରଖିବାକୁ ଚାହୁଁଛ ତାହେଲେ ମୋ ମାନ ସମ୍ମାନକୁ ଫେରେଇ ଆଣ ଆଉ ମୋ ମାନ ସମ୍ମାନ ଫେରିବାର କେବଳ ଗୋଟିଏ ରାସ୍ତା ତୋ ସିନ୍ଧୁରେ ମୋ ସିନ୍ଦୁର बाबू ହଁ ଜାଣିଛି ତୁ ମୋ କଥାରେ ରାଜି କି ନା ମୋର କେବଳ ଗୋଟିଏ କଥା ଦରକାର ହଁ କି ନା ତୁ ହଁ କହିଲେ ମୁଁ ବଞ୍ଚିବି ତୁ ନା କହିଲେ ମୁଁ ମରିବି କହ ହଁ କି ନା କହ ଜାଣିଛି କହ ହଁ କି ନା Sun the guys, sun the guys, sun the guys.